ବ୍ରହ୍ମପୁର ସାମନ୍ତରାୟ ଏକାଡେମୀର 28 ଜଣ ବିଦ୍ୟାର୍ଥୀ ଗତ ଡିସେମ୍ବର ମାସରେ ବଲାଙ୍ଗୀରଠାରେ ଅନୁଷ୍ଠିତ ଭାରତୀୟ ବାୟୁସେନାର ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପରେ ସେମାନେ ଉନ୍ନତି ହେବା ପରେ ଫିଜିକାଲ ଓ ମେଡିକାଲ ଟେଷ୍ଟରେ କୃତକାର୍ଯ୍ୟ ହୋଇ ନିଯୁକ୍ତି ପାଇଛନ୍ତି। ଏମାନଙ୍କ ଭିତରେ ପୁରୀ, ସମ୍ବଲପୁର, ଫୁଲବାଣୀ ଜିଲ୍ଲାର ଛାତ୍ରଛାତ୍ରୀ ରହିଛନ୍ତି। ଏହି ସଫଳ ବିଦ୍ୟାର୍ଥୀଙ୍କୁ ଏକାଡେମୀ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ, ଉପଦେଷ୍ଟା ଡକ୍ଟର ହରିହର ମୁନି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ପୁରାତନ ଛାତ୍ରଛାତ୍ରୀ ସହ ବିଦ୍ୟାର୍ଥୀଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ଆଜି ଆମର ଫେଲିସିଟେସନ ପ୍ରୋଗ୍ରାମ ହେଉଛି। 28 ଜଣ ପିଲା ଆମର ଏୟାରଫୋର୍ସରେ ଜଏନ୍ କରିବାକୁ ଯାଉଛନ୍ତି। ଏକ୍ସଟ୍ରେଟ୍ ଟେକ୍ନିକାଲ ଯେଉଁଟା ବଲାଙ୍ଗୀରରେ ରାଲି ହୋଇଥିଲା ଡିସେମ୍ବର ମାସରେ, ସେ ରାଲିରେ ସେମାନେ ପ୍ରଥମେ ରିଟର୍ନ ଟେଷ୍ଟ କ୍ଲିୟର କଲେ। ତାପରେ ସେମାନଙ୍କର ଆଡପ୍ଟିବିଲିଟି ଟେଷ୍ଟ 1, ଆଡପ୍ଟିବିଲିଟି ଟେଷ୍ଟ 2 କ୍ଲିୟର କଲେ। ଦେନ୍ ସେମାନଙ୍କର ସେଠି ଫିଜିକାଲ ଟେଷ୍ଟ ହେଲା, ଫିଜିକାଲ ଟେଷ୍ଟ ବି ସେମାନେ କ୍ଲିୟର କଲେ। ତାପରେ ମେଡ଼ିକାଲ କ୍ଲିୟର କଲେ। ତାପରେ ବର୍ତ୍ତମାନ ସେମାନଙ୍କର ମେରିଟ୍ ଆସିଯାଇଛି। ଆଉ 24 ତାରିଖ ଦିନ ସେମାନେ 28 ଜଣ ଜଏନ୍ କରିବାକୁ ଯାଉଛନ୍ତି। ଆଉ ସେମାନେ ଭୁବନେଶ୍ୱରରୁ ଯିବେ, ସେମାନେ ବେଲଗାଓଁ, ଯେଉଁଠିକି ATS ଏୟାରଫୋର୍ସ ଟ୍ରେନିଂ ସ୍କୁଲ ଅଛି। ଆଉ 2 ଜଣ ଛାତ୍ର ସେମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନେ 3 ମାସ ପରେ ସେମାନଙ୍କର ନାଁ ଆସିପାରେ। ସେମାନଙ୍କୁ କହିବି ସେମାନେ ଟ୍ରେନିଂ ଭଲରେ କରନ୍ତୁ। ଆଉ ଏୟାରଫୋର୍ସ ଏକ୍ସଟ୍ରେଟ୍ ଜଏନ୍ କଲାପରେ କେମିତି ସେଠୁ ଆହୁରି ଅଧିକ ଉନ୍ନତି କରିବେ, ଅଫିସର ପାଇଁ ଚେଷ୍ଟା କରିବେ, ଆଉ ସେମାନେ ଗୋଟେ ଭଲ କ୍ୟାରିୟର କରିବେ, ଆଉ ଏୟାରଫୋର୍ସରେ ଗୋଟେ ଭଲ ଏମ୍ପ୍ଲୟି ହିସାବରେ କାମ କରିବେ। ତାଙ୍କ ଘର ବାଲିବୁଡ଼ାରେ, ଯେଉଁକି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ସିଏ ବିଲଙ୍ଗ କରୁଛନ୍ତି। ଆଉ ଏୟାରଫୋର୍ସ ଏକ୍ସଟ୍ରେଟ୍ କ୍ଲିୟର କରୁଛନ୍ତି, ବର୍ତ୍ତମାନ ସିଏ ବାଲିବୁଡ଼ାରୁ ବେଲଗାଓଁ, ଏ ଜର୍ନି ଫ୍ରମ୍ ବାଲିବୁଡ଼ା ଟୁ ବେଲଗାଓଁ, ସେଠି ସିଏ ଏଜ୍ ଏନ୍ ଏୟାରମ୍ୟାନ୍ ଜଏନ୍ କରିବେ। ଆଉ ମୁଁ ଆଶା କରୁଛି ଯେ ଆଗକୁ ଯାଇକି ସିଏ ଗୋଟେ ଏୟାରଫୋର୍ସ ଅଫିସର ହେବେ। ମୋ ନାଁ ଜଗମୋହନ ଆଚାରୀ। 2015 ଜୁଲାଇ 13ରେ ମୁଁ ସାମନ୍ତରାୟ ଏକାଡେମୀରେ ଜଏନ୍ କରିଥିଲି। ଆଶା ଆଉ ବହୁତ ବିଶ୍ୱାସ ରଖି ଏକାଡେମୀ ଜଏନ୍ କରିଥିଲି। ଭାବିଥିଲି ଅନ୍ୟମାନଙ୍କ ପରି ମୋର ମଧ୍ୟ ଜବ୍ଟେ ହେବ, କିନ୍ତୁ ବାରମ୍ବାର ମେଡ଼ିକାଲରେ କଟ୍ ହେବା ପରେ ଆଶା ଯେମିତି ଭାଙ୍ଗି ପଡ଼ିଥିଲା, କିନ୍ତୁ ସେହି ସମୟରେ ଆମର ଏକାଡେମୀର ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ଦେବେଶ ସାମନ୍ତରାୟ, ଆଶା ବିଶ୍ୱାସ ପୁଣି ମୋ ମନରେ ଜଗାଇଥିଲେ। ଆଉ ସେ ମଧ୍ୟ କହିଥିଲେ କି ବାରମ୍ବାର କଟିକି ମଧ୍ୟ ଫେଲିୟର ଇଜ୍ ଦ ଅପସନ୍ ଟୁ ସକ୍ସେସ୍ ଆଣ୍ଡ ୟୁ ହ୍ୟାଭ୍ ଟୁ ଆଚିଭ୍ ଦ୍ୟାଟ୍। ତ ତାଙ୍କ କଥା ଶୁଣି ତାଙ୍କ ନିୟମରେ ଚାଲି ଆଜି ମୁଁ ବାରମ୍ବାର କଟ୍ ହେଲା ପରେ ମଧ୍ୟ 8 ନମ୍ବର ଥର ମୁଁ କ୍ଲିୟର କରିଛି ମୋ ଲାଷ୍ଟ ଚାନ୍ସରେ ଏୟାରଫୋର୍ସ। ତ ଆଜି ମୁଁ ବହୁତ ଖୁସି ଅଛି, କାରଣ ମୋ ଫ୍ୟାମିଲିକୁ ଗୋଟେ ସପୋର୍ଟ ମିଳିଛି। ଆଉ ମୁଁ ମଧ୍ୟ ବହୁତ ଭଲ ଆଶା ରଖିଛି କି ଆଜ୍ ଏ ଏୟାରମ୍ୟାନ୍ ମୁଁ ଜଏନ୍ କରିବି, କିନ୍ତୁ ରିଟାୟାର୍ଡ ହେଲା ବେଳକୁ ଆଜ୍ ଏ ଅଫିସର ଭାବେ ମୁଁ ରିଟାୟାର୍ଡ କରିବାକୁ ଚାହୁଁଛି। ଆଣ୍ଡ ଫର୍ ଦ୍ୟାଟ୍ ଆଇ ୱାଣ୍ଟ ନିଡ୍ ଅଲ୍ ଦ ସପୋର୍ଟ ଫ୍ରମ୍ ମାଇ ପ୍ୟାରେଣ୍ଟସ୍ ଆଣ୍ଡ ଅଲ୍ ଦ ସପୋର୍ଟ ଆଣ୍ଡ ଗାଇଡ଼ାନ୍ସ ଫ୍ରମ୍ ମାଇ ସାର୍ ଶ୍ରୀଯୁକ୍ତ ଦେବେଶ ସାମନ୍ତରାୟ। ଆଣ୍ଡ ଥ୍ୟାଙ୍କ ୟୁ ଭେରି ମଚ୍ ଟୁ ଅଲ୍।